Namaskar Jai Jagannath moro nua blog ku apan manku swagat aji chalan tu Jagannath ku darshan kariba prabhu Jagannath ku puri jiba mu asi pahunchi galeni dekhantu pipili pakare to jo toll gate pakare pahunchileni ebe puri jauchi aji bhari ichha hala Jagannath ku darshan kariya pai sethi pai mu scooty dhari ke asichi scooty dhari ke jibu jaiki bodo dandare Jagannath ku darshan karibu to chalan tu mo sangare jaiki misiki darshan karibu chalan tu ebe sea beach pakhu apunku anile dekhantu sea beach dekhi parchanti chalantu pakhare apunku dekhebi bulegi to sethi mane Jagannath ko darshan hela to ratho dekhile apun to darshan to mu kali apun mane mane kari parlen kana jehetu bhitru ko mobile allow nakla to ebe apun manu dekhu ji chalantu kemti lohadi asuchi au dekhebi apun manu dekhantu देखों तो कैंपे मस्त लाइव
ସେପଟେ ସ୍ୱର୍ଗଦ୍ୱାର ଆପଣମାନେ ଦେଖୁଛନ୍ତି, ସେପଟେ ସ୍ୱର୍ଗଦ୍ୱାର ଅଛି, ଆଉ ସେପଟେ ସ୍ୱର୍ଗଦ୍ୱାର, ଏପଟେ ଦେଖନ୍ତୁ ଲହଡ଼ି କେମିତି ଅଛି, ଏପଟେ ଗୋଟେ କ'ଣ ବିରାଟ ବଡ଼ କ'ଣ କମ୍ପାନୀ ହେଉଛି, ଏଇ ଦେଖନ୍ତୁ ମସ୍ତ ଲାଗୁଛି ନା, ଆପଣମାନେ ନିହାତି କହିବେ। ୱାଓ, କେମିତି ଲାଗୁଛି ନିହାତି କମେଣ୍ଟସ୍ରେ ଜଣାଇବେ। ଆପଣମାନେ ଦେଖିପାରୁଛନ୍ତି ସି ବିଚ୍ରେ ପୁରା ଟୋଟାଲି ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ ଆସିଲା। ଦେଖନ୍ତୁ ଏବେ ସି ବିଚ୍ ଦେଖିଲେ ତ କଟକ ଯିବା, ତ ବାଟରେ ଆଉ କ'ଣ କିଛି ଦେଖା ହେବ, ତ ଚାଲନ୍ତୁ ଆମେ ଏବେ କଟକ ବାହାରିବା। ଆଉ ସନ୍ଧ୍ୟା ହୋଇଗଲାଣି, ଯିବା ସ୍କୁଟିରେ ହିଁ ଯିବା, ସ୍କୁଟିରେ ଆସିଲି ତ ସ୍କୁଟିରେ ଯିବି। ତ ବହୁତ ଇଚ୍ଛା ହେଲା ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଆଜି କାହିଁକି ଏତେ ମୁଡ଼୍ ହେଲା ଯେ ସମସ୍ତେ ମନା କଲେ, ଲାଷ୍ଟକୁ ବାବୁଲିବାବୁକୁ ଧରିକି ପଳେଇ ଆସିଲି, ଆଉ ବାବୁଲିବାବୁ ହଁ କହିଲେ ଆସିଲି। ତ ତାଙ୍କର ବି ଏଠି ଘର ତିଆରି ହୋଇଛି, ଛାତ ପଡ଼ିଛି, ଆଉ ପ୍ଲାଷ୍ଟର ଫ୍ଲାଷ୍ଟର ହୋଇନି, ଏଠି ବି ଜାଗା କିଣି ସେ ଘର କରିଛନ୍ତି, ତାଙ୍କ ଘର ବି ଦେଖିଲୁ, ଦେଖିକି ଏବେ ଯାଉଛୁ କଟକ। ଚାଲନ୍ତୁ